गाजर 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 बोला पूरी केजी बहुत रहे गाई मामू को तेरे गाई तो भागोड़े कहते हैं 30 स्पीड दो खुलो ना आगरे कंचा माछ देसी माछ एपटे कंडा अच्छी एपटे बो एक कंडा बो
ମାର୍କେଟ କରିଥିଲି ନା କ'ଣ ଚାହା ପିଇଲି। ଚିକେନ୍ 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 ହିଁ ମାର୍କେଟ କରିଥିଲି। ମାର୍କେଟ ଦେଖନ୍ତୁ ଭାଇମାନେ କେତେ ଭିଡ଼ ମାନେ ମାର୍କେଟ ମାର୍କେଟିଂ କରି ହେଉନି। କେତେ ଟଙ୍କା ବଡ଼ ଗୁଡ଼ା ତ ଇଏ ନେଲୁ ଗୋ ଧନିଆ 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 ତ ପତ୍ର ଜାଗା ଅଛି ଧନିଆ ପତ୍ର ଅନେକ ଚିନିଟା ମୁଟାଟା ନା ପରଟା କ'ଣ 45 ଟଙ୍କା 40 ଟଙ୍କା ନା କେଜି ଏଇଟା ସରୁଟା ଗୋ ସରୁଟା ଦେଖିବା କେତେ ନା କଇଁ ତ କେତେଟା ଗୋ ଗୋଟେ 10 ଟଙ୍କା କ'ଣ ବେକାରିଆ ଦେଖାଯାଉଛି ଲୋକଟା ଗୋଟେ